କରିକି ହଳଦୀ, ଲୁଣ, ବାଟିକି ରଖିଥିବା ସୋରିଷ ବାଟଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ବୋଇତାଳୁ ପତ୍ରରେ ରଖିକି